ଜୟ ଜଗନ୍ନାଥ ବନ୍ଧୁଗଣ। ନିର୍ବାଚନ ସରିଗଲା, ଶେଷ ପର୍ଯ୍ୟାୟ ନିର୍ବାଚନ ଥିଲା, ସରିଗଲା। ୟା ପରେ ଆପଣ ଲକ୍ଷ୍ୟ କରିବେ, କିଛି ବ୍ୟକ୍ତି, ବିଶେଷ କରି ଓଡ଼ିଶାର କିଛି ଭାଇ, କିଛି ବନ୍ଧୁ, କିଛି ମଉସାମାନେ, ମାଉସୀମାନେ, ଏମାନେ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ। ନିର୍ବାଚନର ଫଳାଫଳ ଏମାନେ ଜନ୍ମ ମାଟିରେ ଦେଖିବେ, ଶୁଣିବେ, ତାପରେ ଯିବେ ଦାଦନ ଖଟିବାକୁ। କିନ୍ତୁ ଆଉ କିଛି ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେ କାଲି ପଳାଇବେ। କେଉଁଠି ଗାଁର ସାହୁକାର ହୁଅନ୍ତୁ, କେଉଁଠି ଭାଇ ବନ୍ଧୁ ପଡ଼ିଶା, କାହା କତିରୁ 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା ଧାର ମାଗିବେ। କହିବେ, ଦିଅନ୍ତୁ, ଆମେ ଯାଇ ଗୋଟେ ମାସ ପେମେଣ୍ଟ ହେଲା ପରେ ତୁମ ଆକାଉଣ୍ଟରେ ପକାଇଦେବୁ। ଯିବେ। କିନ୍ତୁ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ରାଜନୀତିକୁ ପର୍ଯ୍ୟାଲୋଚନା କରନ୍ତି, ରାଜନୀତିର ତନ୍ନ ତନ୍ନ ଭାବରେ ସଂଶ୍ଳିଷ୍ଟ ଥାନ୍ତି, ସେମାନେ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ। ହୁଏତ ସେମାନଙ୍କର ଆଶା ଅନୁସାରେ ଯଦି ସଫଳ ହୁଅନ୍ତି, ତଥାପି ବି ସେମାନେ ଦାଦନ ଖଟିବାକୁ ଯିବେ। ଯଦି ବି ସଫଳ ନ ହୁଅନ୍ତି, ତଥାପି ବି ଯିବେ। କିନ୍ତୁ ସେମାନେ କିଛି ଅଛନ୍ତି, ସେମାନେ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ। 5 ତାରିଖ, 6 ତାରିଖ, ମ୍ୟାକ୍ସିମମ୍ 10 ତାରିଖ ଭିତରେ ସେମାନେ ତାଙ୍କ ଜନ୍ମଭୂମି ଛାଡ଼ିବେ ଏବଂ କର୍ମଭୂମିରେ ଯାଇ ପହଞ୍ଚିବେ। ଏହା ହିଁ ହେଉଛି ଜୀବନର ବାସ୍ତବତା ଆଉ ସତ୍ୟ। ବିଶେଷ କରି ଓଡ଼ିଶା ପ୍ରଦେଶରେ ଏହା ହିଁ ଘଟୁଛି। ପ୍ରତି 5 ବର୍ଷରେ ଥରେ ଆସିବେ, ମଦ ମାଂସ ଖାଇବେ, ବିଜେଡ଼ିକି ଭୋଟ ଦେବେ, ତାପରେ ତାଙ୍କର କର୍ମଭୂମିକୁ ଯିବେ। ଏହା ହିଁ ହେଉଛି ସତ୍ୟ। କିନ୍ତୁ 2024 ଭୋଟ ଆଉ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କର ମାନସିକତା ଟିକେ ଭିନ୍ନ ଧରଣର। ଆପଣମାନେ 4 ଜୁନରେ ପର୍ଯ୍ୟାଲୋଚନା କରିବେ, ଦେଖିବେ, ଫଳାଫଳ ଅନୁସାରେ ଆପଣ ଅନୁମାନ କରିପାରିବେ। ଟିକେ ଭିନ୍ନ ମୋତେ ଲାଗୁଛି। ଆପଣମାନେ କ'ଣ ଚିନ୍ତା କରୁଥିବେ ମୁଁ ଜାଣିପାରୁନାହିଁ। ମୋତେ ଟିକେ ଭିନ୍ନ ଲାଗୁଛି। ସେ ଯାହା ବି ଭିନ୍ନ ହେଉନା କାହିଁକି, ଯଦି ବି କିଛି ପରିବର୍ତ୍ତନ ହୁଏ, ବିଜେପି ଯଦି ଓଡ଼ିଶାର ସରକାର କରେ, ତା ମାନେ ନୁହେଁ କ'ଣ ଆମେ ଯିବାନି ଦାଦନ ଖଟିବାକୁ? ଯିବା। ତା ମାନେ ନୁହେଁ କ'ଣ ଆମେ ସେମିତି ରହିବାନି, ଯେମିତି 25 ବର୍ଷ ଥିଲେ? ରହିବା। କିନ୍ତୁ ଗୋଟେ ପରିବର୍ତ୍ତନର ଗୋଟେ ହାୱା ଯେତେବେଳେ ବହୁଛି, ଆଣ୍ଟି ଇନକମ୍ବେନ୍ସି, ସରକାର ବିରୋଧୀ ହାୱା, ତାର ସତ୍ୟତା ଏକ୍ଜିଟ୍ ପୋଲରୁ ବାରି ହେଇ ପଡ଼ୁଛି। ଆପଣମାନେ ବର୍ତ୍ତମାନ ଏକ୍ଜିଟ୍ ପୋଲ ଦେଖୁଥିବେ, ନିଶ୍ଚୟ ବାରି ହେଇ ପଡ଼ୁଛି। ସେ ଯାହା ହେଉନା କାହିଁକି, ମୁଁ ସତ କହିଲେ ବିରୋଧୀ ହୋଇଯାଏ, ଶତ୍ରୁ ମୋର ବହୁତ ହୁଅନ୍ତି। ଯାହା ହେଉନା କାହିଁକି, ମୁଁ ସତ କହିବି। ଆସିଥିବେ ସିଆଡ଼ୁ ଆଡ଼ଭାନ୍ସ ନେଇ କମ୍ପାନୀଠୁ। ଏଠୁ ଗଲାବେଳେ ଗାଁର ସାହୁକାର, ଭାଇ ବନ୍ଧୁ, ଯେଉଁମାନେ ଗାଁର ପଇସାବାଲା ଲୋକ ଅଛନ୍ତି, ତାଙ୍କ କତିରୁ 1000, 1500, 2000 ମାଗିକି ନେଇକି ଏମାନେ ଯିବେ। କିନ୍ତୁ ଭୋଟ ଦେବାକୁ ଆସିବେ। କିନ୍ତୁ ଏ ଦାଦନମାନଙ୍କୁ ମାନିବାକୁ ପଡ଼ିବ। ଓଡ଼ିଶାର ବହୁତ କୋଟିପତି ଅଛନ୍ତି, ବହୁତ ବଡ଼ ବଡ଼ ଅଫିସର ଅଛନ୍ତି। ଏମାନେ ତାଙ୍କର ଯେଉଁ ରାଜନୈତିକ ଅଧିକାରକୁ ସେମାନେ ସାବ୍ୟସ୍ତ କରନ୍ତିନି। କ'ଣ ସେ ଭୋଟରୁ ଆମର ମିଳିବ? କିଏ ଖରା ତରାରେ ଯାଇ ଲାଇନ୍ର ଛିଡ଼ା ହେଇ ଭୋଟ ଦେବ? କିନ୍ତୁ ଆପଣମାନେ ଦାଦନମାନଙ୍କୁ ଦେଖନ୍ତୁ, ସେମାନେ କେତେ ଦୂରରୁ ଆସୁଛନ୍ତି ଭୋଟ ଖଣ୍ଡେ ଦେବା ପାଇଁ। ଆପଣ ଚିନ୍ତା କରନ୍ତୁ, କେବଳ 500 ଟଙ୍କା ପାଇଁ ନୁହଁ କି ମଦ ଟିକେ ମାଂସ ଖାଇବା ପାଇଁ ନୁହଁ, ବରଂ ତାଙ୍କର ଗୋଟେ ଜୁନୁନ ଅଛି, ତାଙ୍କର ଗୋଟେ ପରିବର୍ତ୍ତନ ହାୱା ଅଛି। ଗୋଟେ ପରିବର୍ତ୍ତନର ମାନସିକତାକୁ ସେ ଧରି ଏତେ ଦୂରରୁ ଆସନ୍ତି ତାଙ୍କର ଜନ୍ମଭୂମିକୁ କେବଳ ଖଣ୍ଡେ ଭୋଟ ଦେବା ପାଇଁ। ହୁଏତ କୌଣସି ରାଜନୈତିକ ଦଳ ଯେ ଦାଦନକୁ, ଦାଦନ ସମସ୍ୟାକୁ ସମାଧାନ କରିଦେବ, ମୋତେ ଲାଗୁନାହିଁ। ତଥାପି ପରିବର୍ତ୍ତନ ଅବସମ୍ଭାବୀ। ପରିବର୍ତ୍ତନ ହେଲେ ଗୋଟେ ସମ୍ଭାବନା ଥାଏ। ଏ ସଂସାର ହେଉଛି ପରିବର୍ତ୍ତନର ସଂସାର। ଏଠି ଋତୁ ପରେ ଋତୁ ବଦଳି ଚାଲିଛି। ଏଇ ଯେଉଁ ଆମେ ଖରାରେ ସିଝୁଛନ୍ତି, ଆଉ କେଇଟା ଦିନ ତାପରେ ବର୍ଷା ଆସିଯିବ। ଏଠି ପରିବର୍ତ୍ତନ ଯେତେବେଳେ ରୀତି ହେଉଛି, ମଣିଷ କାହିଁକି ପରିବର୍ତ୍ତନ ହୋଇପାରିବ ନାହିଁ? ଆପଣମାନେ ଚିନ୍ତା କରନ୍ତୁ। ତେଣୁ ମାନସିକତାର ପରିବର୍ତ୍ତନ ହେଲେ ସମ୍ଭାବନା ବଢ଼ିଥାଏ। ମଣିଷର ହୃଦୟର ଯେଉଁ ସ୍ପନ୍ଦନ, ତାହାର ବି ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ତା ମାନେ ନୁହଁ ଯେ ଆପଣ କହୁଥିବେ କ'ଣ ସ୍ପନ୍ଦନକୁ ବନ୍ଦ କରି ମଣିଷ ମୃତ୍ୟୁମୁଖକୁ ଯିବ? ନା, ସେ କଥା ମୁଁ କହୁନି। ଯେଉଁଠି ଗୋଟେ ଅର୍ଥର ଲାଳସା ଥାଏ, ସେଠି ସ୍ପନ୍ଦନ ଜୋର ସୋରରେ ଚାଲାଏ। ଆଉ ଯେଉଁଠି ଅର୍ଥର ଲାଳସା ନଥାଏ, ଯେଉଁଠି ସମ୍ଭାବନା ଥାଏ, ଯେଉଁ ସମୂହ ବିକାଶ ଥାଏ, ସେଠି ମଣିଷର ଚିନ୍ତାଧାରା, ତାର ମାନସିକତା ଧୀର ସ୍ଥିର ହିଁ ସବୁବେଳେ ସେ ପର୍ଯ୍ୟାଲୋଚନା କରେ, କାର୍ଯ୍ୟ କରିଥାଏ। ଆପଣମାନେ ନିର୍ବାଚନୀ ମାହୋଲ ମଧ୍ୟରେ ସବୁକିଛି ଦେଖିପାରୁଥିବେ, କେତେ ଅହିଂସା, କେତେ ରାଜନୈତିକ ହିଂସା, କେତେ ହଣାକଟା, କେତେ ବୁଥ୍ କ୍ୟାପଚର୍, କେତେ କ'ଣ ଘଟିଯାଉଛି। କିନ୍ତୁ ଯଦି ଜଣେ ସଠିକ୍ ଲୋକ ସଠିକ୍ ଭୋଟ ତାର ସଠିକ୍ ବ୍ୟକ୍ତି ଆଉ ସଠିକ୍ ଦଳକୁ ଦେଇଥିବ, କୌଣସି ହିଂସା, କୌଣସି ରାଜନୈତିକ ପରିସ୍ଥିତିରେ ତାର ଭୋଟ ଖଣ୍ଡେ ବ୍ୟର୍ଥ ଯିବନି। ଏହା ହେଉଛି ଜୀବନର ସତ୍ୟ ଆଉ ବାସ୍ତବତା। ଆଉ ମୁଁ ଯାହା କହିଲି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ମୁଁ ସତ କହିଛି କି ମିଛ କହିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।